ଗୋପପୁର ଗାଁରେ ଥାଏ ମାଧବ ନାଁରେ ଗୋଟେ ବ୍ୟକ୍ତି। ଦି ଓଳି ଦି ମୁଠା ଖାଇବା ପାଇଁ ଯାହା ପାଖରେ ପଇସା ନଥାଏ କି ଜମିଟିଏ ନଥାଏ ଚାଷ କରି ମୁଠେ ଦାନା ଖାଇବା ପାଇଁ, ନୀତି ଯାହା ମଜୁରୀ ଲାଗି ସେ ଦି ପଇସା ଆଣେ, ସେ ଦି ପଇସାରେ ଚଳେ। ତାର ପରିବାର ବୋଲି କହିଲେ କେହି ନଥାନ୍ତି। ତା ସାଥିରେ ଥାଏ ଗୋଟେ ଛୋଟ କୁକୁର। ସେ କୁକୁର ଆଉ ସେ ଦୁହେଁ ସବୁବେଳେ ଯେବେ ମାଧବ କାମ କରିବାକୁ ଯାଏ, କୁକୁରଟି ତା ସାଙ୍ଗରେ ଯାଏ। ସବୁବେଳେ କୁକୁରଟି ମାଧବ ଯେତେବେଳେ କାମ କରେ ବିଲରେ, ଯାହାର ମଜୁରୀ ଲାଗେ, କୁକୁରଟି ସେ ହିଡ଼ ମୁଣ୍ଡରେ ଶୋଇଥାଏ। କିଛି ଦିନ ଏମିତି ସବୁଦିନ ଚାଲେ। ଦିନକର କଥା, ଏମିତି ମାଧବ କାମ କରୁଥାଏ ବିଲ ମୁଣ୍ଡରେ। ଜୋରରେ ବର୍ଷା ପବନ ଆସିଲା। ମାଧବ ଆସି ଗଛ ମୂଳେ ଆଶ୍ରା ନେଲା। କୁକୁର ହିଡ଼ ମୁଣ୍ଡରେ ଶୋଇଥାଏ। ମାଧବ ତାକୁ ଡାକିଲା, ଆ ଏଠିକି ପଳେୟା, ମୋ କତିକି ପଳେୟା। ସେଠି ଆସିକି ମାଧବ କତିରେ ଶୋଇପଡ଼ିଲା। ଜମିର ମାଲିକ ଆସିଥିଲେ। ଜମିର ମାଲିକ ଛତା ଧରି ଆସିଲେ। ସେ କହିଲେ, ଏ ମାଧବ, ଆ ଛତା ତଳକୁ ପଳେୟା, କେତେ ଓଦା ହବୁ। ମାଧବ ସାଙ୍ଗେ ସାଙ୍ଗେ ଛତା ତଳକୁ ଚାଲିଗଲା। କୁକୁରକୁ ବି ସାଥିରେ ଡାକିଲା। ଜମିର ମାଲିକ କହିଲେ, ଏ କି ନୁଙ୍ଗଡ଼ାଟେ କି, କୁକୁରଟାକୁ ସାଙ୍ଗରେ ନେଇକି ଆସୁଛୁ, ଛି ଛି। କୁକୁରଟାକୁ ଠେଲିଦେଲେ। କୁକୁରଟି ବର୍ଷାରେ ଓଦା ହେଇ ରହିଲା। ସେ ମାଧବ ମାଲିକର କଥାକୁ କାଟି ନ ପାରି ଛତା ତଳେ ରହିଲା। କୁକୁରଟି ଓଦା ହେଇକି ଗଛ ମୂଳେ ଶୋଇ ରହିଲା। ସେଦିନ ଚାଲିଗଲା। ତାହା ପରଦିନ ମାଧବ ଖାଇବା ପାଇଁ କିଛି ନଥାଏ, ଗୋଟେ ରୁଟି ଥାଏ ତା ପାଖରେ। ମାଧବ ସେ ରୁଟି ଟିକକୁ ନିଜେ ଟିକେ ଖାଇଲା, କୁକୁରକୁ ଦେଲା। ଏକଥା କୁକୁର ଦେଖିଲା ଯେ ମାଲିକ ନିଜ ପେଟରୁ କାଟିକି ମୋତେ ଦେଉଛି, ମୁଁ ମୋ ମାଲିକ ପାଇଁ ବି କିଛି କରିବା ଦରକାର। ସେହି ରାଜ୍ୟର ରାଜା ଗୁପ୍ତଧନ ରଖିବା ପାଇଁ ଏକ ସ୍ୱତନ୍ତ୍ର କକ୍ଷ ତିଆରି କରିଥିଲେ। ଯେଉଁ କକ୍ଷରୁ ଥରେ ରାତିରେ ଚୋରି ହେଇଗଲା। ସେ ଚୋରି ଧନକୁ, ରାଜାଙ୍କର ଧନକୁ ନେଇ ରଖିଥିଲା ଗୋଟେ ଜଙ୍ଗଲର ଗଛ ମୂଳରେ, ଯାହାକୁ ସେ କୁକୁରଟି ଦେଖିଥିଲା। ସେ ଭାବିଲା କୁକୁରଟି ଯେ ମୁଁ ଏ ଧନଟିକୁ ଯଦି ମାଧବ କାମରେ ଲଗେଇ ପାରିବି, ତାହେଲେ ମାଧବ ଉପକୃତ ହେବ ଆଉ ମୁଁ ବି ମୋ ଋଣ ସୁଝିପାରିବି ମାଲିକ। ସେଇ କଥା ବି ହେଲା। କୁକୁରଟି ସେ ଧନକୁ ଆଣି ମାଧବକୁ ଦେଲା। ମାଧବ ସେ ଧନ ପାଇଲା। ଧନ ପାଇକି ସେ ସବୁ ଜାଣିପାରିଲା ରାଜାଙ୍କର। ମାଧବ ଧୀରେ ଧୀରେ ସେ ଲୁଚେଇକି ସେ ଧନକୁ ନେଇ ବାହାର ରାଜ୍ୟକୁ ଚାଲିଗଲା। ଯେଉଁ ବାହାର ରାଜ୍ୟରେ ଦେଖିଲା, ଏଠି ଯଦି ମୁଁ ରହିବି ତାହେଲେ ରାଜାଙ୍କର ଜିନିଷ ବୋଲି ଧରାପଡ଼ି ମୁଁ ରାଜକରଦଣ୍ଡରେ ଦଣ୍ଡିତ ହେବି। ନା, ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି। ରାଜ୍ୟ ଛାଡ଼ି ଗଲାବେଳେ ସେ କୁକୁରଟି କଥା ଭାବିଲାନି। ସେ ଚାଲିଗଲା ରାଜ୍ୟ ଛାଡ଼ି। ସେ ଭାବିଲା ମାଲିକର ଦ୍ୱାର ମୁଁ ଜଗି ରହିଲା କୁକୁରଟି। ସେମିତି ଦିନ ଗଲା, ମାସ ଗଲା, ବର୍ଷ ଗଲା। 3 ବର୍ଷ ପରେ ମାଧବ ଫେରିଲା। ମାଧବ ଆଉ ସେଇ ମାଧବ ନଥିଲା। ମାଧବ ଥିଲା ଅନ୍ୟ ଏକ ରାଜାର ଜମିଦାର। ମାଧବ ଫେରିଲା ରାଜାଙ୍କ କତିକି। ମାଧବକୁ ଦେଖି କୁକୁରଟି ଭାରି ଖୁସି ହେଇଗଲା। ସେମିତି ସେ ଘର ଦ୍ୱାର ମଧ୍ୟ ହେଇଥାଏ। ସେ କୁକୁରଟି ମାଧବକୁ ଦେଖିଲା ମାତ୍ରକେ ସେ ମାଧବ ଚାରିକର ଘୁଷୁରି ଘାଷୁରି ହେଇ ମାଧବକୁ ନିଜର ମନ କଥା ଯେମିତି କହି ପକାଉଥାଏ ଯେ ସତରେ ମୁଁ ତୁମକୁ ଚିହ୍ନିଛି, ମୁଁ ତୁମକୁ ଜାଣିଛି, ତୁମେ ମୋ ଆପଣାର, ତୁମ ଛଡ଼ା ମୋର କେହି ନାହିଁ, ତୁମେ ଫେରି ଆସିଛ, ମୁଁ ବହୁତ ଖୁସି। କିନ୍ତୁ ମାଧବ ନିଜର ବଡ଼ ପଣିଆ ଜାହିର କରିବାକୁ ଯାଇ କୁକୁରଟିକୁ ଚିହ୍ନି ପାରିଲାନି। ଚିହ୍ନିକି ବି ଅଚିହ୍ନା ହେଇଗଲା। ସେ କୁକୁରଟିକୁ ଗୋଡ଼ରେ ଆଡ଼େଇ ଦେଲା।
ମାନବ ଧର୍ମ ଏଇଠି ଶେଷ ହେଲା। ଦର୍ଶକ ବନ୍ଧୁ, ଶିକ୍ଷା ଉପକାର କରିଥିବା ଲୋକକୁ କେବେ ଭୁଲିବାନି। ଉପକାର କଲା ବେଲେ ସିନା ଆମେ ବଡ଼ ଲୋକ ହେଲେ, ଯଦି ନ କରିଥାନ୍ତା ସେ ଉପକାରର ମୂଲ୍ୟ କେବେ ଭୁଲିବାନି। ସେ କୁକୁର ହଉ କି ମଣିଷ ହଉ କି ଛୋଟ ଗୋଟେ କୀଟଟେ ବି ହଉ। ମୁଁ ଆଶା କରେ ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।